ପ୍ରଥମେ ଚନ୍ଦ୍ର ସୂର୍ଯ୍ୟ ଗାଏବ, ଏବେ ମହାପ୍ରଭୁଙ୍କ ବାଘ ଛାଲ ଓ ଓଳମାଳ ଗାଏବ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପରେ ଏବେ ବିଭ୍ରାଟର ଅନ୍ତ ଘଟୁନାହିଁ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ନୀତି ବିଳମ୍ବ ଭଳି ବିଶୃଙ୍ଖଳା ପରେ ଏବେ ଗୋଟିଏ ପରେ ଗୋଟିଏ ବିଭ୍ରାଟ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିବା ଚନ୍ଦ୍ର ଓ ସୂର୍ଯ୍ୟକୁ ନେଇଯାଇଥିବା ଅଭିଯୋଗ ହୋଇଥିଲା, ଆଉ ଏବେ ମହାପ୍ରଭୁଙ୍କ ବାଘ ଛାଲ ଓ ଦୁଇଟି ଓଳମାଳ ନେଇଯାଇଥିବା ଜଣାପଡ଼ିଛି। ଏହା ସହ ମହାପ୍ରଭୁଙ୍କ କଦମ୍ବ ମାଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖୋଦ ଜଣେ ସେବକ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏହି ଫଟୋ। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ଏହି କଦମ୍ବ ମାଳି ପାଇ ସେ ବେଶ ଆନନ୍ଦିତ ବୋଲି ନିଜର ଭାବ ପ୍ରକାଶ କରିଛନ୍ତି। ଏହାପରେ ନାଗାର୍ଜୁନ ବେଶର ବିଭିନ୍ନ ଅଂଶ ବାହାରକୁ ଯାଇଥିବା ଅଭିଯୋଗ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ହେଫାଜତରେ ଥିବା ବେଶର ବିଭିନ୍ନ ଅଂଶ କିଭଳି ଗାୟବ ହେଉଛି ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହେଲା। ଛତିଶା ନିଯୋଗରେ ସମସ୍ତେ ବସିକି ନିଷ୍ପତ୍ତି ହେଲା ଯେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ବିନା ଭକ୍ତରେ ହେବ ଏବଂ ସମ୍ପୂର୍ଣ୍ଣ ବେଶଟା ଓଳାଗି ହେଲା ପରେ ତାକୁ ମ୍ୟୁଜିୟମରେ ରଖାଯିବ। ଯେହେତୁ ଭକ୍ତ କାନ୍ଦୁଛନ୍ତି, ଭକ୍ତ ଏଥର ଦର୍ଶନ ପାଉନାହାନ୍ତି, ତେଣୁ ସେ ଭକ୍ତମାନେ କିଭଳି ସେ ନାଗାର୍ଜୁନ ବେଶକୁ ଦର୍ଶନ କରିପାରିବେ ତାକୁ ନିଖୁଣ ଭାବରେ ରଖାଯିବ ସଂଗ୍ରହାଳୟରେ। ଏହା ନିଷ୍ପତ୍ତି ହେଲା ପରେ ନାଗାର୍ଜୁନ ବେଶ 27 ତାରିଖରେ ହେଲା ଏବଂ ତାପରେ ବେଶକୁ ସେବାୟତ ମାନେ ଓଲାଗି କଲେ ମାନେ ଓହ୍ଲେଇକିରି ପ୍ରଶାସନକୁ ହସ୍ତାନ୍ତର କଲେ। ହସ୍ତାନ୍ତର କଲା ପରେ ସେଟା ପ୍ରଶାସନିକ ଅଧିକାରୀଙ୍କର ଅଧୀନକୁ ଚାଲିଗଲା। ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଅଧୀନକୁ ଗଲା ସେତେବେଳେ ତାଙ୍କର ଜଣେ କର୍ମଚାରୀ, ତଳିଆ କର୍ମଚାରୀ ସୂର୍ଯ୍ୟ ଚନ୍ଦ୍ର ଧରି ରାସ୍ତାରେ ବୁଲୁଥିଲେ, ଯାହାକୁ ଗଣମାଧ୍ୟମ ମାଲା ଧରିଲେ ଏଇଟା କେଉଁଠୁ ଆଣିଲ, ନା ଏଇଟା ଜଣେ ଆମକୁ ପ୍ରଶାସନିକ ଲୋକ ଦେଇଛନ୍ତି, ଜଣେ ବଡ଼ ଲୋକ ଘରକୁ ଯାଉଛି। ତେଣୁକରି ଏଥିରେ ସେବାୟତ ମାନେ ବେଶ ଦେଇଦେଲା ପରେ ଆପଣ ଏ ବେଶକୁ ନେଇକରି ସୁରକ୍ଷିତ ନ ରଖିପାରି ବଡ଼ ବଡ଼ ଅଫିସରଙ୍କୁ, ଥାର୍ଡ ଫ୍ଲୋରକୁ, ଏବଂ ବିଶେଷ ଭାବରେ ଆମେ ଶୁଣୁଛୁ ଯେ ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି ବଡ଼ ବଡ଼ ଅଫିସର, ତାଙ୍କ ଘରମାନଙ୍କୁ ପଠାଇବା ପାଇଁ ଗୋଟେ ଡିଲ୍ କରାହେଇକିରି ଆପଣ ଗୋଟି ଗୋଟି କିରି ଜିନିଷ କାଢ଼ିକି ନେଉଛନ୍ତି। ସୂର୍ଯ୍ୟ ଚନ୍ଦ୍ର ନେଲେ, ହରିଡ଼ା ମାଳି ନେଲେ, ବାଘ ଛାଲ ନେଲେ, ପଦ୍ମ କଢ଼ ନେଲେ, ଆଉ କ'ଣଟେ ରହିଲା ଯେ ଭକ୍ତ ଦେଖିବେ, ସବୁ ନେଇଯାଅ। ନିଷ୍ପତ୍ତି ଅନୁଯାୟୀ ବେଶ ଓଲାଗି ପରେ ସିଂହାରୀ ସେବକମାନେ ନୀତି ପ୍ରଶାସକ ଓ କମାଣ୍ଡରଙ୍କ ଉପସ୍ଥିତିରେ ବେଶ ସବୁ ଦାଖଲ କରିଥିଲେ। ତେବେ ବେଶର ବିଭିନ୍ନ ଅଂଶ ବାହାରକୁ ଯାଉଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେବା ଦାବି ହେଉଛି। ସେପଟେ ନାଗାର୍ଜୁନ ବେଶର ଲାଗି ହୋଇଥିବା ସମସ୍ତ ଅଂଶ ସୁରକ୍ଷିତ ରହିଛି ଓ ମ୍ୟୁଜିୟମରେ ଅଛି। ଯେଉଁ ସାମଗ୍ରୀଗୁଡ଼ିକ ମହାପ୍ରଭୁଙ୍କୁ ଲାଗି ହୋଇନାହିଁ ସେଗୁଡ଼ିକୁ କିଏ ନେଇଥାଇ ପାରନ୍ତି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ବେଶ ଗାଏବ ଘଟଣା ନେଇ ମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କୌଣସି ଜିନିଷ ନାଗି ହେଇଥିବା ବ୍ୟବହାର ଜିନିଷ ଜଗନ୍ନାଥଙ୍କର ଗୋଟିଏ ବାହାରକୁ ଯାଇନାହିଁ। ଯାହା ବ୍ୟବହାର ହୋଇଛି ସବୁ ଜିନିଷ ଅଛି, ଯେଉଁଗୁଡ଼ିକ ବ୍ୟବହାର ହେଇନାହିଁ, ଯେଉଁଗୁଡ଼ିକ ମନ୍ଦିର ପରମ୍ପରାରେ ନାହିଁ, ଯେଉଁ ଜିନିଷ ବ୍ୟବହାର ନାହିଁ ସେଗୁଡ଼ିକୁ ବାହାର କରିଦିଆଯାଇଛି ଏବଂ ସେଗୁଡ଼ିକ ସବୁ ସେବାୟତଙ୍କ ଭିତରେ କିଏ କ'ଣ ନେଇଛନ୍ତି ସେଥିରେ କୌଣସି ନାହିଁ। ନାଇଁ ନାଇଁ, ନାଗାର୍ଜୁନ ବେଶ ଯାହା ଲାଗି ହେଇଥିଲେ ଠାକୁରଙ୍କର ମୁଁ କ୍ଲିୟର କରିଦେଉଛି, ଯାହା ଲାଗି ହେଇଥିଲେ ସବୁ ସୁରକ୍ଷିତ ଭାବରେ ଆମର ମ୍ୟୁଜିୟମରେ ରଖାଯାଇଛନ୍ତି। ଆଗରୁ ଯାହା ଆଲିଗେସନ୍ ଇଏ ହେଉଥିଲା ମୁଁ ଗୋଟେ ଟେମ୍ପଲ କମାଣ୍ଡରଙ୍କଠୁ ଆମେ ଡିଟେଲ ରିପୋର୍ଟ ମାଗିଛୁ, ଡିଟେଲ ରିପୋର୍ଟ ଆସିଲା ପରେ ସବୁ କ୍ଲିୟର ହେଇଯିବ। ଚଳିତ ବର୍ଷ ଜଗନ୍ନାଥ ବଲ୍ଲଭ ପରିସର ସଂଗ୍ରହାଳୟରେ ନାଗାର୍ଜୁନ ବେଶକୁ ସଂରକ୍ଷିତ ରଖାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଏବେ ବେଶ ନିଖୋଜ ଅଭିଯୋଗ ଆସିବା ପରେ ଅଡୁଆରେ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।